ହାଇ ଏଭ୍ରିୱାନ୍, ଆଜି ହେଉଛି ପଞ୍ଚୁକ। ସେଥିପାଇଁ ଭୋରୁ ଭୋରୁ ଗାଧେଇକି ପଳେଇ ଆସିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। କିନ୍ତୁ ଫାଷ୍ଟ ମନ୍ଦିର ଦର୍ଶନ ନ କରି ପଳେଇ ଆସିଥିଲୁ ନଦୀ କୂଳକୁ ଡଙ୍ଗା ଭସେଇତେ। ଆମେ ତ ଘରୁ ଆସିଲାକୁ ଅଲରେଡ଼ି ସକାଳ ହେଇଯାଇଥିଲା, ଆଉ ଏବେ ତ ପୁରା ସକାଳ ହେଇଗଲାଣି। ଆଉ ଏଇପଟେ ସମସ୍ତେ ଡଙ୍ଗା ଭସେଇଲେଣି ବି। ଆଉ ସକାଳୁ ସକାଳୁ ନଦୀ କୂଳରେ ଏତେ ସୁନ୍ଦର ଲାଗୁଥିଲା, ସେଇଠୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ଆଉ ଏଇପଟେ ଦେଖୁନାହାନ୍ତି, ଆମ ଆୟୁଷ କେମିତି ସେ ଦୌଡ଼ି ଦୌଡ଼ି ପଳଉଛି ଡଙ୍ଗା ଭସେଇବ ବୋଲି। ତାପରେ ଆମେ ନଦୀ କୂଳରେ ଟିକେ ବୁଲାବୁଲି କରିକି ଡଙ୍ଗା ସଜେଇତେ ପଳେଇ ଆସିଲୁ। ଆଉ ଡଙ୍ଗାରେ ପାନ, ଗୁଆ, ଚାଉଳ ସବୁ ଥୋଇକି ରେଡ଼ି କରିଦେଲୁ। ତାପରେ ଲାଷ୍ଟରେ ଲଗେଇଲୁ ଦୀପ। ଗୋଟି ଗୋଟି କରି ସବୁ ଡଙ୍ଗାରେ ଆମେ ଦୀପ ଲଗେଇଦେଲୁ। ଆଉ ଦୀପ ଲାଗିବା ପରେ ଏତେ ସୁନ୍ଦର ଦେଖାଯାଉଥିଲା, କହିଲେ ନ ସରେ। ତାପରେ ଏପଟେ ଡଙ୍ଗା ଭସେଇ ପଳେଇ ଆସିଥିଲୁ ମନ୍ଦିର ଭିତରକୁ। ହେଲେ ମନ୍ଦିର ଭିତରେ ଏତେ ଭିଡ଼, ପାଦ ରଖିଦେବି ଜାଗା ନଥିଲା। ବହୁତ କଷ୍ଟରେ ମନ୍ଦିର ଭିତରକୁ ପଳେଇଲୁ ଆଉ ପୂଜା କରିକି ପଳେଇ ଆସିଲୁ। ସେଠୁ ପୂଜା କରିସାରି ପଳେଇ ଆସିଲୁ ମାଆଙ୍କ ମନ୍ଦିରକୁ। ତାପରେ ହନୁମାନ ମନ୍ଦିର, ଏମିତି ସବୁ ବୁଲିକି ପଳେଇ ଆସିଲୁ।